ଗଡ଼ୁଛି କୁମ୍ଭାର ଚକ। ଚକ ପାଖରେ ବସି କୁମ୍ଭାର ପୁଅ ଗଢ଼ିବାରେ ଲାଗିଛି ଭଳିକି ଭଳି ମାଟି ଦୀପ। ଆଉ ମାତ୍ର ଦିନ କେଇଟା ପରେ ଲୋକମାନେ ପାଳିବେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ବଜାରରେ ବିକ୍ରି ହେବ ବିଭିନ୍ନ ଆକୃତିର ମାଟି ଦୀପ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ବାଣ। ପ୍ରତିବର୍ଷ ଦୀପାବଳି ସମୟରେ ମାଟି ଦୀପ ବିକ୍ରିକୁ ଆଖି ଆଗରେ ରଖି ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ସମେତ ଆଖପାଖ ଅଞ୍ଚଳର କୁମ୍ଭାର ପରିବାରର ସଦସ୍ୟମାନେ ମନ ପ୍ରାଣ ଦେଇ ମାଟି ଦୀପ ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଦୀପାବଳି ପୂର୍ବରୁ ଚାହିଦା ଏବଂ ଅର୍ଡ଼ର ଅନୁସାରେ ଛୋଟ ବଡ଼ ବିଭିନ୍ନ ଆକାରର ଦୀପ ସାଙ୍ଗକୁ କୁମ୍ପି ବାଣ ପାଇଁ ଫର୍ମା ତିଆରି କରି ଜିଲ୍ଲାର ବିଭିନ୍ନ ଅଞ୍ଚଳର ବାଣ ବ୍ୟବସାୟୀଙ୍କୁ ଏମାନେ ଯୋଗାଇଥାନ୍ତି। ଦୀପ ଅନାର ଆଉ ଅନାର ପାଇଁ ବଡ଼ ଗୋଟି ଏମିତିଆ ସବୁ ଚାଲିଛି, ଉଆଁଶ ଗୋଟି ଏମିତିଆ ସବୁ ଚାଲିଛି। ଆଉ ସବୁଦିନ ତ ଏମିତିଆ ଘଟ ସରା ବି ଚାଲେ। ଆଉ ଆଇଟମ୍ ସେ ଡିଜାଇନ୍ ଦୀପ ଏବର୍ଷ କଲିକତା ଇଏରୁ ଦେଖିକି ଆମେ କିଛି କିଛି ଅଳ୍ପ ଅଳ୍ପ ବନଉଛେ। ଆଉ ଦୀପ ତ ବେଶୀ ଚାହିଦା ଅଛି। ଆଉ ଆମର ମତିଗଞ୍ଜ ମାର୍କେଟରେ ଦିଆଯାଏ, ରେମୁଣାରେ କିଛି ଦିଆଯାଏ, ଆଉ ନୂଆବଜାରରେ କିଛି ଦିଆଯାଏ। ଏମିତି ଆମେ ନେଇକି ନିଜେ ନେଇକି ଦେଉ। ଆଉ ଆମେ ଧରନ୍ତୁ ଯେଟା ଦେଲେ ଟଙ୍କାଟେ, ସେମାନେ ଦେଢ଼ ଟଙ୍କା ବିକ୍ରି କଲେ, ଏମିତିଆ ତାଙ୍କର ବି ସେମାନେ ଭଙ୍ଗା ଫଟା ଅଛି। ଆମର ଦୁଇ ପଇସା ଆମେ ବି ପାଇଲେ, ସେମାନେ ଦୁଇ ପଇସା ପାଇଲେ। ଆମର କାଳୀ ପୂଜାର ପ୍ରତିବର୍ଷ ଦୀପ ଆଉ ସବୁ ତିଆରି ହୁଏ, ବଡ଼ ଛୋଟ ସବୁ ତିଆରି ହୁଏ। ଆଉ ଏବେ ଆଗରୁ ଆମର ଥିଲା ପୟାଡ଼କା ଶ୍ରାଦ୍ଧର ଯେ ସବୁ ହାଣ୍ଡି ଗୁଟି ସବୁ ନାଗେ, ଆଉ ସିବି ବନ୍ଦ ହେଇଗଲା ହାବୁଲା ବେଲେ। ଆଉ ଏବେ ସବୁ ବାହାରୁ ଷ୍ଟେଟ୍ରୁ ସବୁ ଆସୁଛୁ, LED ଲାଇଟ୍ ସବୁ ଆସୁଛୁ। ଆମର ବଡ଼ ଦୀପ, ଛୋଟ ଦୀପ, ମାଝିଆ ଦୀପ, ଘଟ, ସରା ଆଉ ଆଟିକା, ବାଡ଼ିଆ, ଏମିତି ସବୁ ପୂଜାର ଯେତେ ସବୁ ଜିନିଷ କୁମ୍ପି ଓ ରୋଷଣୀ ଜିନିଷ ସବୁ ଲାଗେ, ରୋଷଣୀ ବାଣ ଫୁଟିବା ଜିନିଷ କୁମ୍ପି ହାଣ୍ଡି। ଏବେ ଯଦି ଫେନ୍ ଶୁଣାହେଉଛି ବର୍ଷା ହେବ ତାହେଲେ ଆମର ଟିକେ ଚାହିଦା କମିଯିବ, ଖରା ଟିକେ ହେଲେ ଭଲ ହେବ। ନୂଆ ଚାହିଦା ଅଛି ଆମର ଏଇ କାରିଗର ହାତ ତିଆରି ଜିନିଷ ଉପରେ ରେଟ୍ ଅଛି, ଫିର୍ ବି ଯଦି ଲୋକମାନେ ଯଦି ଠିକ୍ ଚାହିଁବେ ଯେ ଆମେ ଏ ଜିନିଷ ଉପରକୁ ଆଖି ଉପରେ ରଖିକି ଆମେ ଏଇ ମାଟି ଜିନିଷ ନେବା ତାହେଲେ ହିଁ ଠିକ୍ ଚାଲିବ। ଯଦି ସେମାନେ ଚାହିଁବେ ନା ଆମେ ଏ ଜିନିଷ ଆଉ ପୁରା କାହିଁକି ତେଲ ଖର୍ଚ୍ଚ କରିବା, ତେଲ ରେଟ୍ ତ ବଢ଼ିଲା ହିଁ 150-200 ଟଙ୍କା ହିଁ ତ ଗଲେ, ଆମେ କାହିଁକି ତେଲ ଖର୍ଚ୍ଚ କରିବା, ଦୀପ ଆଣିବା, ଭିଡ଼ରେ ଯିବା, ସେ ଲାଇଟ୍ ନଗେଇ ଦେବା, ସେ ମହମବତୀ ଦୀରା ନଗେଇ ଦେଇକି ଜାଳିବା, ଆଉ କାହିଁକି ସେ ଇଏ ପରିଶ୍ରମ କରିକି ଚାହିଁବା ତେଲ ଜାଳିବା, ସେପାଇଁ କମି କମି ଯଦି ଯିବ ଆମର ବି କମିଯିବ। ତେବେ ପୂର୍ବ ଅପେକ୍ଷା କୁମ୍ଭକାରମାନଙ୍କର ଦୀପ ତିଆରିରେ କ୍ରମଶଃ ଆଗ୍ରହ କମିବାରେ ଲାଗିଛି। ଦୀପ ପ୍ରସ୍ତୁତି ନିମନ୍ତେ ଆବଶ୍ୟକୀୟ ମାଟି ସାଙ୍ଗକୁ ଜାଳେଣୀ କାଠର ଅଭାବ ଏବଂ ଦର ବୃଦ୍ଧି କାରଣରୁ ସେମାନଙ୍କୁ ଆଶାତୀତ ଲାଭ ମିଳିପାରୁନାହିଁ। ମାଟି ଟ୍ରିପ୍ ପିଛା 500 ଟଙ୍କା, ଜାଳେଣୀ କାଠ କ୍ୱିଣ୍ଟାଲ 400 ଟଙ୍କା ଏବଂ କୋଇଲା କ୍ୱିଣ୍ଟାଲ 300-400 ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସେହି ତୁଳନାରେ ମଜୁରୀ ମିଳୁନାହିଁ। ଅନ୍ୟପକ୍ଷରେ ଛୋଟ ମାଟି ଦୀପ ଗୋଟାକ 1 ଟଙ୍କା ଏବଂ ବଡ଼ ଦୀପ 2 ଟଙ୍କାରେ ସେମାନଙ୍କଠାରୁ ବେପାରୀମାନେ ନେଇ ବଜାରରେ ସେଗୁଡ଼ିକୁ 2 ଗୁଣ ଦାମ୍ରେ ବିକ୍ରି କରୁଛନ୍ତି। ଫଳରେ ବେପାରୀମାନେ ମାଲାମାଲ ହେଉଥିବା ବେଳେ କୁମ୍ଭାରମାନେ ନିରାଶ ହେଉଛନ୍ତି। କାଠ 3.50 ରୁ ବର୍ତ୍ତମାନ 4.50 ପହଞ୍ଚିଲାଣି ମୁଣ୍ଡିଆ କାଠ, ଯାହାକୁ ଲୋକମାନେ ନ ଚିରିକି ନ ଜାଳିକି ଫିଙ୍ଗି ଦିଅନ୍ତି, ସେହି କାଠକୁ ଆମେ 4 ଟଙ୍କା କିଣିକି ଆମେ ଏହି ହାଣ୍ଡି ମାଲ ସବୁ ତିଆରି କରି ପୋଡ଼ୁଛୁ। ଆମର ଫାଇଦା କିଛି ନାହିଁ, ବାହାରକୁ ଆମେ କାମକୁ ନ ଯାଇ ପରର ବାସନ ନ ଭାଙ୍ଗି ଚା ଗ୍ଲାସ୍ ନ ଧୋଇ ଆମ ନିଜ ବୃତ୍ତିରୁ ଆମେ ଠିଆ ହେବା ପାଇଁ ଚାହୁଁଛୁ। କିନ୍ତୁ ସରକାର ଆମକୁ ଏ ଭିତରେ କୌଣସି ସାହାଯ୍ୟ କରୁନାହାନ୍ତି। ସେ କୋଇଲା ସେ ଛାଡ଼ିବେ, କାଠ ଦାମ ହେଲା, କୋଇଲା ଦାମ ହେଲା, ବାଲି ଦାମ ହେଲା। ଯଦି ଜଣେ ମଣିଷ 200 ଟଙ୍କା ରୋଜଗାର କରେ, ସେଥିରୁ ତା'ର ଯଦି 100 ଟଙ୍କା ତା'ର ସବୁ ସରଞ୍ଜାମରେ ପଳେଇଯାଏ, ମାତ୍ର 100 ଟଙ୍କା, ତା ଫ୍ୟାମିଲି ସେ ସମ୍ଭାଳିବ କେମିତିକା। ଅଜ୍ଞାନ ରୂପୀ ଅନ୍ଧାରକୁ ଦୂର କରି ଜ୍ଞାନର ଆଲୋକ ଦେଖାଇବା ଏବଂ ଦୁଷ୍ଟ ଓ ଭ୍ରଷ୍ଟାଚାରୀକୁ ମାରି ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମେ ଦୀପାବଳି ପର୍ବ ପାଳନ କରିଥାଉ। ତେବେ ଗତ କିଛି ଦଶନ୍ଧି ଧରି ମହାନ ଦୀପାବଳି ପର୍ବର ପ୍ରସାର ଏବଂ ଆଧୁନିକତାର ଚାକଚକ୍ୟ ବୃଦ୍ଧି ପାଇ ଚାଲିଥିଲା ବେଳେ ବହୁ ନୂତନତ୍ୱର ଆବିର୍ଭାବ ମଧ୍ୟ ଘଟିଛି। ଏହାରି ଭିତରେ ଆମର ପୁରୁଣା ଚଳଣୀ ଏବଂ ପରମ୍ପରା ବୁଡ଼ିଯିବାକୁ ବସିଛି। ଦୀପାବଳିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିଆସିଥିବା ମାଟି ଦୀପର ସ୍ଥାନ ଏବେ ଚାଇନାର LED ଲାଇଟ୍ ଅଧିକାର କରିସାରିଛି। ପାରମ୍ପରିକ ମାଟି ଦୀପ ଜାଳିବା ବଦଳରେ ଲୋକମାନେ ରଙ୍ଗୀନ ମହମବତୀ ଏବଂ ପଶ୍ଚିମବଙ୍ଗର ଡିଜାଇନ୍ ଦୀପ ବ୍ୟବହାର କରିବାକୁ ଅଧିକ ପସନ୍ଦ କରୁଛନ୍ତି। ସମ୍ପ୍ରତି ସଭ୍ୟ ସମାଜର ଲୋକେ ମାଟି ଦୀପ ବଦଳରେ ଚାଇନା ଦେଶ ଦ୍ୱାରା ପ୍ରସ୍ତୁତ ହୋଇଥିବା LED ଲାଇଟ୍ରେ ନିଜ ନିଜର ଗୃହକୁ ସଜାଉଥିବା ଦେଖିବାକୁ ମିଳିଛି।
ଏହା ପ୍ରକୃତରେ ଜ୍ଞାନର ଆଲୋକ ଦେଖାଉଛି ନା ପରମ୍ପରା ଓ ସଂସ୍କୃତିକୁ ନଷ୍ଟ କରୁଛି ସେଥିପ୍ରତି କାହାର ନଜର ନାହିଁ, ଯାହାର ଫଳସ୍ୱରୂପ ବାଲେଶ୍ୱରର ମୂର୍ତ୍ତିକା କାରିଗରମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ମାଟି ଦୀପ ବ୍ୟତୀତ ବର୍ଷସାରା ଝୁଣାସରା, ଗ୍ଲାସ, କଳସ, ମାଠିଆ ଭଳି ମାଟି ସାମଗ୍ରୀ ତିଆରି କରି ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ ହେଁ ଆଧୁନିକତାର ଚାକଚକ୍ୟ ମଧ୍ୟରେ ବୁଡ଼ି ବସିଲାଣି ସେମାନଙ୍କ କୂଳ ବେଉସା। ଗୋଟିଏ ପଟେ ବଜାର ଦର, ଅନ୍ୟପଟେ ସରକାରୀ ପ୍ରୋତ୍ସାହନର ଅଭାବ କାରଣରୁ ଅଧିକାଂଶ କୁମ୍ଭକାର ପରିବାର କୌଳିକ ବୃତ୍ତିରୁ ମୁହଁ ଫେରାଇ ସାରିଲେଣି ବୋଲି ଶୁଣିବାକୁ ମିଳୁଛି। ଆଗରୁ ଯାହା ବୋଇନା ଦେଇକି ଟିକେ ଚଳୁଥିଲେ, ଆଉ ଉଞ୍ଚକା ତ ତାହା ନାହିଁ। ଏଇ ଦୋକାନ ମାର୍କେଟ ହେଇଛି, ଯାହା ସେଠି ନେଇକି ଥୋଇଦେଇ ଆଇଲେ, ଯାହା ଦୁଇ ପଇସା ସେ ନେଲେ ଆଉ ଆମକୁ ଯାହା ଦୁଇ ପଇସା ଦେଲେ, କାଠ କିଣିବୁ, ବାଲି କିଣିବୁ, ସବୁ କିଣିବୁ, ଦେନେ ଯାଇକିରି ଯାହା ଆମେ ଚଳିବା। ମହମବତୀ ଭାରି ପଇଲା, ମହମବତୀ ସକାଶେ ଆଉ ଦୀପାବଳି ଆଉ ଭଲ ଜାଣୁନାହାନ୍ତି। ଗୋଟେ ଜିଜି ଦୀପ ବସାଇଲେ ପାଞ୍ଚଟା ମହମବତୀ ବସାଇଦେଲେ, ଆଗରୁ ଦେଇ ନ ପାରୁଥିଲେ, ଆଉ ଏଇନା ଆଉ ଘର ଘରକା ସବୁ ବସି ରହିଲେ, ଆଉ ଛୁଆମାନେ ବି ବେପାର ବାଞ୍ଜ ଆଡ଼େ ସାଡ଼େ ଚାଲୁଛନ୍ତି, ଆଉ ଜାତି ବ୍ୟବସାୟକୁ ଆଉ ଚାହୁଁନାହାନ୍ତି, ଏଇ ଯେଉଁ ଦୁଃଖ ପାଉନାହାନ୍ତି। ଆଉ ପଇସାଟେ ହେନେ ସିନା ଛୁଆମାନେ ଘର ରହିବେ, ପଇସାଟେ ନହେନେ କେଉଁଠି ଘର ରହିବେ, ଯେଉଁଠି ଯାହା ଦୁଃଖ କରତେ ଗଲେ। ଆଉ ଶିବରାତ୍ରି ପାଖେ ଆସିଲେ ଆଉ ଗୋଟେ ହେଉଛି ଆମର କାଳୀପୂଜା ପାଖେ ଆସିଲେ, କାଳୀପୂଜା ପାଖେ ଆସିଲେ ଗୋଟେ ଦୀପ ତିଆରି ହୁଏ। ଏଇ ଦୁଇଟା ଟାଇମ୍ ଆମର ଦୀପ ତିଆରି ହୁଏ, କିନ୍ତୁ ଏଇ ଦୁଇଟା ଟାଇମ୍ରେ ଆମେ ଦେଖୁଛୁ ଯେ ଜିନିଷଟା ବାହାରିଆ ଜିନିଷଟା କିଛି ଆସିକି ଏଠି ପହଞ୍ଚି ଯାଉଛି, ତେଣୁ ସେସବୁ ଜିନିଷର ଆଉ ଲୋକମାନେ ସବୁ ଚାହିଦା କରି ନେଉଛନ୍ତି ଆଜିକାଲି ସବୁ ପଇସା ଇଏରେ ସବୁ। କିନ୍ତୁ ନିଜର ଜିନିଷଟାକୁ ଆଗେ ଦେଖିବା କଥା, ଯେ କାଳୀପୂଜାର ଯେ ଜିନିଷଟା କି ଆମର ଶିବରାତ୍ରିରେ ଯେ ଜିନିଷଟା, ତାଙ୍କର ତ ନୀତିନିୟମଟା କେମିତି ଆଗରୁ ସବୁ ବାପ ଠାକୁର ବାପାମାନେ ସବୁ କରୁଥିଲେ, ଆମେ ସେସବୁ ଜିନିଷକୁ ଭୁଲିକି ଆମେ ସବୁ ବର୍ତ୍ତମାନ ହେଇଗଲେ ସିନା ସବୁ ମାନେ ଆଲୋକିତ ବାହାରିଲା, ଇଏ ବାହାରିଲା, ସିଏ ବାହାରିଲା, ସେସବୁ ଜିନିଷକୁ ଆଣିକି ଘର ସଜାଡ଼ି ଦେଉଛେ, କିନ୍ତୁ ସେସବୁ ଜିନିଷକୁ ସଜାଡ଼ିଲା ବେଳକୁ କିନ୍ତୁ ସେଭଳିଆ ସୁନ୍ଦର ଲାଗୁନାହିଁ ଆମକୁ। କିନ୍ତୁ ଆମ ଦେଶୀର ଜିନିଷ ହେଉଛି କି ସାର୍, ଏଇ ଦୀପଟିଏ ଜାଳିଲେ ଘରଟିଏ ସୁନ୍ଦର ଦେଖାଯିବ, କିମ୍ବା ସେ ବର୍ତ୍ତମାନ ଏଇ ଜିନିଷ ସବୁ ବାହାରିଲାକୁ ଆମର ଏଇ ଦୀପ ସଂସ୍ଥା କି ଗୋଟେ ମାଟିର ଜିନିଷ ଏଗୁଡ଼ା ସବୁ ଠପ୍ ହେଇତେ ଯାଉଛି ହେଲେ ହେଲେ ଆଉ। ତେଣୁ ଯାହା ଯେତିକ ଚାଲିଛି ଆମର ସବୁ ତିଆରି କରିକି ସବୁ ଏଇ ପୂଜା ପାର୍ବଣ ଆସିଲେ ସବୁ ମାର୍କେଟକୁ ଦିଆଯାଏ, ମାର୍କେଟରୁ ଯାହା ସେମାନେ ସବୁ ବିକ୍ରି କରିବା ପରେ ସବୁ ଆମକୁ ସବୁ ପଇସା ଦିଅନ୍ତି। ଯେମିତିକା ଦୀପାବଳିର ଆମର ପରମ୍ପରାର ଗୋଟେ ରହିଛି ଯେ ଦୀପଟିଏ ଜାଳିଲେ ସେ ମାନେ ପୁନେଇ ପର୍ବ ଗୋଟେ ଜିନିଷଟା ସୁନ୍ଦର ଦେଖାଯାଏ, ଆଉ ଦୀପଟିଏ ଜଳିଲେ ଘରଟିଏ ଆଲୋକିତ ହୁଏ, ତାର ଯେଉଁ କିରଣଟା ରହିଛି ମଣିଷ ଦେହକୁ ମାନେ ଏତେ ପାୱାର ଗ୍ଲେଜିଂ ଜିନିଷଟା ରହିଛି। କିନ୍ତୁ ବର୍ତ୍ତମାନ ଯେ ବାହାରିଛି ଚାଇନା ଲାଇଟ୍, ଆଉ ସେ କଲିକତାର ଦୀପ ଆସୁଛି, ଆଉ ମାନେ ମଡ଼େଲିଂ ଜିନିଷ ସବୁ ଆସୁଛି, କିନ୍ତୁ ସେସବୁ ଜିନିଷ ବ୍ୟବହାର କଲାବେଳକୁ ଆମର ଏଇ ଯେ କୁଟାକରାର ଯେ କାରିଗରମାନେ ଯେଉଁ ଅଛନ୍ତି, ଯେଉଁ ଦୀପ ତିଆରି କରୁଛନ୍ତି, ସେଥିରେ ଯେ ଜୀବିତ ରହୁଛନ୍ତି, ଯେ ମାନେ ବଞ୍ଚିବାକୁ ଯେ ଇଏ କରୁଛନ୍ତି, ଜୀବିତଟାକୁ ବଞ୍ଚିକି ରଖୁଛନ୍ତି, ସେ ଜିନିଷଟାକୁ ଠପ୍ ହେଇଯାଉଛି। ସମଗ୍ର ବିଶ୍ୱକୁ ପ୍ରେରଣା ଦେଇ ଆସୁଥିବା ମହାନ ଭାରତୀୟ ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ନିମନ୍ତେ ପାରିବାରିକ ସ୍ତରରୁ ଏ ନେଇ ସଚେତନ ହେବା ସହ ଉତ୍ତର ପିଢ଼ିଙ୍କୁ ଆମର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ କରିବା ଓ ଶିକ୍ଷାନୀତିରେ ଏହାକୁ ସାମିଲ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ନଚେତ୍ ଆମ ମହାନ ପରମ୍ପରା ଏବଂ ସଂସ୍କୃତି କେବଳ ପୋଥିଗତ ବିଦ୍ୟା ହୋଇ ରହିଯିବ, ତାହା ଏବେଠାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।